ସିଲ୍ ହେଲା ରାଜାର ଘର। ତେଲେଙ୍ଗା ସାହିର ସମ୍ବେଦନା ଆପାର୍ଟମେଣ୍ଟରେ 106 ନମ୍ବର ଘରକୁ ସିଲ୍ କଲା ଏସ୍ଟିଏଫ୍। ଘର ତଲାସି ପରେ ସିଲ୍ କରାଯାଇଛି। ଗତ ଜୁଲାଇ ମାସରେ ରାଜାର ସ୍ତ୍ରୀ ପ୍ରିୟା ବିବି ନାମରେ ବିଲ୍ଡିଂ କରିଥିଲା ରାଜା। ତେବେ ବାଲେଶ୍ୱର ଏସ୍ଟିଏଫ୍ ଟିମ୍ ଦ୍ୱିତୀୟ ଦିନ ପାଇଁ ରେଡ୍ ଜାରି ରଖିଛି। ରାଜା ସହ ସମ୍ପୃକ୍ତ ସହଯୋଗୀଙ୍କ ତାଲିକା ପ୍ରସ୍ତୁତ ଏସ୍ଟିଏଫ୍ କରିଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ଏହାସହ ଦ୍ୱିତୀୟ ଦିନରେ ବାଲେଶ୍ୱର ତେଲେଙ୍ଗା ସାହି ସ୍ଥିତ ସମ୍ବେଦନା ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟ୍ର ତଲାସି ଜାରି ରଖିଛି ଏସ୍ଟିଏଫ୍। ତେବେ ଅରଡ଼ ବଜାର ବିଳାସପୂର୍ଣ୍ଣ ପ୍ରସାଦକୁ ଏସ୍ଟିଏଫ୍ ରେଡ୍ କରିବା ପରେ ରାଜାର କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି ସେ ଦିଗରେ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଅନ୍ୟପଟେ ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପରେ ସିଲ୍ କରିବା ପାଇଁ ଏସ୍ଟିଏଫ୍ ଡାଏଗ୍ରାମ ମଧ୍ୟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି।